ମଧୁପୁର ଗ୍ରାମରେ ରଜନୀ ଆଉ ତାର ଛୋଟ ପୁଅ ରାଜୁ ଥିଲେ। ଗୋଟିଏ ଗାଁରେ ସମସ୍ତେ ମିଳିମିଶି ଚଳୁଥିଲେ। ରଜନୀ ତାର ଛୋଟ ପିଲାକୁ ଛାଡ଼ିବା ପାଇଁ ସ୍କୁଲକୁ ଗଲାବେଳେ ଗାଁର ଲୋକ ଟାହି ଟାପର ହେଉଥିଲେ ତାଙ୍କ ବିଷୟରେ, କାହିଁକିନା ସେ ବହୁତ ଗରିବ ଥିଲା। ଗାଁର ଲୋକମାନେ ଭାବୁଥିଲେ, ଇଏ ତାର ପୁଅକୁ ନେଇଯିବା ବାଟରେ, ଏ ଗାଁରେ ତ ଗୋଟିଏ ରାସ୍ତା ଅଛି, ବଟ୍ ସେଟା ଗୋଟେ ଘନ ଜଙ୍ଗଲ ପଟେ ରାସ୍ତା। ସେ ଆସିବା ବେଳକୁ ସନ୍ଧ୍ୟା ହେଇଯାଇଥାଏ, ତାର ବାପା କେମିତି ଫେରିବେ ବୋଲି ଗାଁ ଲୋକ ଟାହି ଟାପର ହେଉଥାନ୍ତି। ବାପା ତାର ସ୍କୁଲରେ ପିଲାକୁ ଛାଡ଼ି ମାର୍କେଟରୁ ଫେରୁଥିଲା ବେଳେ ସେ ଭାବୁଥାଏ ପୁଅ କେତେବେଳେ ଆସିବ ବୋଲି। ସେ ପୁଣି ମାର୍କେଟରୁ ଫେରି ଆସିଲା। ବଜାରଟି ବହୁ ଦୂରରେ ହେଇଥିବାରୁ ଫେରୁଥିବା ବାଟରେ ବହୁତ ଜୋରରେ ବର୍ଷା ହେଲା। ସନ୍ଧ୍ୟା ହେଇ ଆସିଥିଲା। ସନ୍ଧ୍ୟା ହେଇ ଧୀରେ ଧୀରେ ରାତି ହେବାକୁ ବସିଥିଲା। ରାଜୁର ବାପା ବହୁତ ଚିନ୍ତାରେ ଥିଲେ ଏବଂ ସେ ଯିବା ବାଟରେ ଧୀରେ ଧୀରେ ପଛରୁ କିଏ ଗୋଟେ ଭୂତ ଭଳିଆ ଆବାଜ ଦେଉଥିଲା। ତାହାକୁ ଧୀରେ ଧୀରେ ବି ବହୁତ ଡର ଲାଗୁଥିଲା। ରାତି ସାରା ଯିବା ବାଟରେ ସେ ଦୂରରୁ ଦେଖିଲେ ତାର ପୁଅକୁ ଗୋଟେ କିଏ ଘେରି ରହିଛି ଏବଂ ସେ ଦୂରରୁ ଦେଖି ଡରି ଯାଉଥାଏ। ସେ କ'ଣ କରିବ ଭାବି ଦେଖିଲା, ଜଙ୍ଗଲ ଭିତରୁ ଗୋଟେ ଗୋଲ ଆକାରରେ କ'ଣ ଧୂଆଁଟିଏ ଉଠୁଛି। ସେହା ଦେଖି ରାଜୁର ବାପା ବହୁତ ଡରି ଯାଇଥିଲେ ଏବଂ ସେ ମନେ ମନେ ଭାବିଲେ, ତା ଭିତରେ ମୋ ପୁଅ ଭଳିଆ କିଏ ଗୋଟେ ଦେଖାଯାଉଛି। ସେ ଭାବି ଆଉ ବଞ୍ଚିବା ପାଇଁ ଯିବା ପାଇଁ ଚେଷ୍ଟା କଲେ ନାହିଁ। ସେଇଟା ଭାବି ସେ ବହୁତ ମନ ଦୁଃଖରେ ଘରକୁ ଫେରି ଆସିଲେ। ରାଜୁର ଜୀବନ ଚାଲିଗଲା।